ତ ଘରେ କ'ଣ ଖାଲି ରୋଷେଇ ଆଉ ଘର କାମ କରିଦେଲେ ହେଇଯିବ? ତ ସେଥିପାଇଁ କିଛି ଏକ୍ସଟ୍ରା କରିବାକୁ ହିଁ ପଡ଼ିବ। ତ କ'ଣ ସେ ଏକ୍ସଟ୍ରା କାମ କରିବା ଭାବି ଭାବି ଆମେ ଗୋଟେ ଛୋଟ ବିଜନେସ୍ ଖୋଲି ଦେଇଥିଲୁ। ଗୋଟେ ଆମର ଛୋଟ ଫାର୍ମଟିଏ ଖାଲି ହେଇକି ବି ପଡ଼ିଥିଲା। ତ ସେଥିପାଇଁ ଆମେ ନେଇଯାଇଥିଲୁ 250 ଦେଶୀ କୁକୁଡ଼ା। ହେଲେ କ'ଣ ନେଇ ଆସିଲେ ହେବ, ତାର ବି କେୟାର ନେବାକୁ ପଡ଼ିବ। ତ ଗୋଟେ କି ଦୁଇଟା ନୁହଁ, 250 କୁକୁଡ଼ାକୁ ଏକାଥରେ ପାଳିବା ବି ବହୁତ କଷ୍ଟ। କେତେବେଳେ ଥଣ୍ଡା, କେତେବେଳେ ଜ୍ୱର, ତ ଏସବୁ ରୋଗ ହିଁ ତାକୁ ଲାଗି ବି ରହିଛି। ଏମିତି ମଝିରେ ଗୋଟେ ରୋଗ ବି ପଳେଇ ଆସିଲା, ସେଥିରେ ବି ଆମର ବହୁତ ହିଁ ଲସ୍ ହେଇଯାଇଥିଲା। ଯାହା ହଉ, ବିଜନେସ୍ କଲେ ଲାଭ ହିଁ କ୍ଷତି ସବୁ ହିଁ ସହିବାକୁ ପଡ଼ିବ। ତ କଥାରେ ବି ଅଛି, ବସିବା ଠାରୁ କାଶିବା ହିଁ ଭଲ। ଏଇ ମଝିରେ ବି ଆମର ଥଣ୍ଡା ହେଇ କୁକୁଡ଼ାମାନଙ୍କୁ 30-40ଟା କୁକୁଡ଼ା ବି ମରିଯାଇଥିଲେ। ଆମେ ତ ଚିନ୍ତାରେ ଭାଙ୍ଗି ପଡ଼ିଥିଲୁ। ଆମର ଏଥିରେ ବହୁତ ବି ଇନଭେଷ୍ଟ ହେଇଯାଇଥିଲା। ତାପରେ ମନକୁ ଗୋଟେ ଆଇଡ଼ିଆ ଆସିଲା, ଆମେ ସେମାନଙ୍କୁ ବାହାରକୁ କାଢ଼ି ଦେଇଥିଲୁ। ଯାହା ଫଳରେ କି ଚରି ବୁଲି ଖାଇଲେ ଆମକୁ ଟିକେ ଦାନା କମ୍ ଦେବାକୁ ପଡ଼ିବ। ତାପରେ ବି ଯାହା ହଉ, ଯାହା 2 ପଇସା ଆସୁଛି, ଆମର ଡେଲି ଖର୍ଚ୍ଚ ବି ଉଠିଯାଉଛି। ମୁଁ ତ କହିବି, ବସିବାଠୁ ହିଁ ଘରେ ଛୋଟ ବିଜନେସ୍ କରିବାଟା ହିଁ ଭଲ। ମୁଁ ତ ଏଇ ଛୋଟ ବିଜନେସ୍ କରିଥିଲି, ଯାହା ଫଳରେ କି ମୋର ଏବେ କିଛି ବି ଅଭାବ ନାହିଁ। କହିବି ଆପଣ ବି ଏମିତି ଗୋଟେ ଛୋଟ ବିଜନେସ୍ କରନ୍ତୁ, ଯାହାକି ଆପଣଙ୍କ ପରିବାରକୁ ରହିବା ପାଇଁ ଆପଣଙ୍କୁ କିଛି ବି ଅସୁବିଧା କରିବାକୁ ପଡ଼ିବନି। ଜୟ ଜଗନ୍ନାଥ।